ରାଜ୍ୟ ବାହାରକୁ ଲମ୍ବିଛି ନକଲି ଔଷଧର ଚେର। ନକଲି କ୍ଲାଭାମ୍ 625ର ହିମାଚଳ ଲିକ୍। ନକଲି ଔଷଧ ନେଇ ଚିନ୍ତା ବଢ଼ିଥିବା ବେଳେ ସାଂଘାତିକ କଥା ସାମ୍ନାକୁ ଆସିଛି। ନକଲି ଔଷଧର ଚେର ରାଜ୍ୟ ବାହାରକୁ ଲମ୍ବିଛି, ବିଶେଷ କରି କ୍ଲାଭାମ୍ 625 ନକଲି ଔଷଧ ପଚାରେ ରହିଛି ହିମାଚଳ ଲିଙ୍କ। ପୂର୍ବରୁ ଜବତ ହୋଇଥିବା ନକଲି ଟେଲମା ଫଟି ମାମଲା ସହ ମଧ୍ୟ ରାଜ୍ୟ ବାହାରର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଓଡ଼ିଶାରେ କ୍ଲାଭାମ୍ 625 ମେଡିସିନ୍ ସପ୍ଲାଇ ହୋଇନଥିବା ଏହାର ପ୍ରସ୍ତୁତକାରୀ କମ୍ପାନୀ ଆଲକେମ୍ କହିଛି। ଫଳରେ ଓଡ଼ିଶାକୁ ଏହି ନକଲି ଔଷଧ କିପରି ଆସିଲା ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ନକଲି ଔଷଧକୁ ନେଇ ଡ୍ରଗ୍ କଣ୍ଟ୍ରୋଲ ତରଫରୁ ମଧ୍ୟ ଧରପଗଡ଼ ଆରମ୍ଭ ହୋଇଛି। ରାଜଧାନୀର ଅଶୋକନଗରରେ ଥିବା କିରଣ ଫାର୍ମାସ୍ୟୁଟିକାଲରେ ଚଢ଼ାଉ କରି 65,000 ଟଙ୍କାର ନକଲି କ୍ଲାଭାମ୍ 625 ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏହି ବ୍ୟାଚ୍ ନମ୍ବରର ସବୁ କ୍ଲାଭାମ୍ 625 ମେଡିସିନ୍କୁ ମାର୍କେଟରୁ ଜବତ କରିନେଇଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏହାସହ ନକଲି ମେଡିସିନ୍ ଯୋଗାଉଥିବାରୁ କିରଣ ଫାର୍ମାସ୍ୟୁଟିକାଲ ନାମରେ କୋର୍ଟରେ ମାମଲା ଦାୟର କରିଛି ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, ନକଲି ଔଷଧ ବ୍ୟବସାୟ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ନକଲି ଔଷଧ କାରବାର କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନକଲି ଔଷଧ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଡ୍ରଗ୍ କଣ୍ଟ୍ରୋଲର କହିଛନ୍ତି ରିଟେଲ ଓ ହୋଲସେଲ୍ ପଏଣ୍ଟ ଉପରେ ନଜର ରଖାଯାଇଛି। କାମ ଅନବରତ ଚାଲିଛି ଆଉ ସବୁବେଳେ ହେଉଛି। ଏବେ ଅନ୍ୟ ପ୍ରଦେଶରେ ଯେଉଁ ଟାଇପ୍ର ଜିନିଷ ଗୁଡ଼ା ଧରପରେ ପ୍ରୋବାବ୍ଲି ଆମର ଯେଉଁ ଓଡ଼ିଶାରୁ ଯେଉଁ ଇନପୁଟ୍ ଯାଇଛି ସେଇ ବେସିସ୍ରେ ହିମାଚଳ ପ୍ରଦେଶରେ ମଧ୍ୟ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। କେଉଁ ଜାଗାରେ ଏଗୁଡ଼ା ସବୁ ତିଆରି ହେଉଥିଲା ସେ ଜିନିଷ ଆମକୁ ସବୁ ଜିନିଷ ଇଏ କରିକି ଖୋଳତାଡ଼ କରିବାକି ଇଏ କରା ରଖାଉଛି। ଆଉ ଏହାର ମେନ୍ କଥା ହେଲା କେତେଗୁଡ଼ାକ ଜିନିଷ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଥିବ ସେଇଟାକୁ ଆମେ ଡିସ୍କ୍ଲୋଜ୍ କରିବାଟା ଠିକ୍ ନୁହେଁ। ମେଡିସିନ୍ ଯେଉଁ ଛଡ଼ପକଡ଼ ଚାଲିଛି ତାର କ'ଣ ହେବ ଆଗକୁ? ଯେଉଁ ମେଡିସିନ୍ ଦୃଢ଼ ହସ୍ତରେ ଦମନ କରାଯିବ, କୌଣସି କଳା ବଜାରୀକୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ନକଲି ବଜାର କରୁଥିବ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଔଷଧ କିଣିବା ବେଳେ କ'ଣ କରିବେ ଗ୍ରାହକ? ମେଡିସିନ୍ କିଣିବା ବେଳେ ବ୍ୟାଚ୍ ନମ୍ବର ଓ ବାରକୋଡ୍ ଚେକ୍ କରନ୍ତୁ। ମେଡିସିନ୍ ଉପରେ ଲେଖାଯାଇଥିବା ନାଁ ଓ ସ୍ପେଲିଂକୁ ଭଲ କରି ଦେଖନ୍ତୁ। ମେଡିସିନ୍ ଆଣିବା ବେଳେ ନିଶ୍ଚିତ ଭାବେ ବିଲ୍ ଆଣନ୍ତୁ। ଯେତେ ସମ୍ଭବ ଅନଲାଇନ୍ରେ ମେଡିସିନ୍ କିଣିବାରୁ ଦୂରେଇ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରିଅଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ବେନ୍ସିଟି ଇନଫ୍ରାକନ୍ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ସାଙ୍ଗକୁ କମର୍ସିଆଲ କମ୍ପ୍ଲେକ୍ସେସ୍, ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ସ୍ୱେରେଜ୍, ଏସ୍ଟିପି ପ୍ଲାଣ୍ଟ, 30 ଫିଟ୍ର ବ୍ଲାକ୍ଟପ୍ ରୋଡ୍ ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର ପ୍ଲାଣ୍ଟିଂ। Head Office, Trishna Towers, Chandi Chaka Katak. Contact 777-888-01313 or 787-380-1313.